नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। ॐ नमो भगवते वासुदेवाय। पंचम स्कंध नवम अध्याय। शुक उवाच शृण राजन परीक्षित ये अनंतरे से भरत संध्यादि तप समदम तितिक्षा आदि जे नियम ज्ञानीक मध्ये श्रेष्ठ बर द्विज आंगर सप्रबर एसबु गुणे गुणी से ही पत्नी ताहांक थिला दुई ज्येष्ठ भार्यार नवसुत पितांक तुल्ये गुणवंत कनिष्ठा भार्या गर्भजात एक दुहिता एक सुत ए सुत महाभागवत सेहि से राजर्षि भरत मृगदेहकु त्याग करि तदन्ते विप्ररूप धरि द्विजंक पुत्र भाव बहि जन्म लभिले तांक तहि अपरे तार सहोदर उत्तम साधुशील पर से साधु संगरु राजन ताहार हेला शुद्ध ज्ञान जेणु कर्म बंध खंडन श्रीकृष्ण नाम कर्म गुण ताहा शुणई अविरते पदार बिंद ध्यायी चिते प्रभुंक कृपारु राजन पूर्वजन्मर कथा मान स्मरण होइला ताहार साधु संगकु ताडर उन्मत्त जड़ जे बधिर प्राय से ब्राह्मण कुमार अशेष ज्ञाने श्रेष्ठ होई कपट लोकरे देखाई तेबे हे पुत्र ठारे तार संस्कार कला कुमार वेद उचित कर्म जेते दश कर्म रे यथोचिते शुण परीक्षा नृपवर से जेऊ ब्राह्मण कुमार शौच आचमन विधि ब्राह्मण कर्म जे प्रसिद्धि गुरुंक उपदेश बिने जानिला से जे अनुमाने पुत्रर शुद्ध मन जानी से जे ब्राह्मण शिरोमणि अत्यंत स्नेह भर होई मन अर्पिला तार तहि ओंकार आदि वेद सार व्याहृति प्रणव अक्षर सावित्री मूल मंत्र सार सानंदे देले विप्रवर जजन आदि षट कर्म ये जे ब्राह्मण निज धर्म पुरुष सूक्त आदि जेते सर्व कहिले यथोचिते प्रतुस्नेहरे विप्रवर शिक्षा करन्ति निरंतर संपूर्ण नहु मनोरथ एमन्ते शुण नरनाथ आयुष शेषे से ब्राह्मण कालर होइला अधीन द्विजंक कनिष्ठ रमणी भरत पुत्र संगे घेनी आपणा ज्येष्ठ सपत्नी रे समर्पी देले स्नेह भरे आपणे पतिर संगते चलिला हरषित चित्ते एमन्ते पितार अंतरे से जे ब्राह्मणर कुमारे जड़ जे ब्राह्मण कुमार ताठारे कले हतादर ताहार प्रभाव न जानी जड़र प्राय ताकु मणि जड़ बधिर जे उन्मत्त एमंत रूप से भरत द्विपद नर पशु मते एहांकु देखन्ति एमन्ते से पराधीन प्राय
ଉପାୟ ହୋଇ ଲୋକରେ କର୍ମକୁ କରଇ। ଲୋକେ ଶ୍ରଦ୍ଧାରେ ଯାହା ଦେଇ ପରମ ତୋଷେ ତା ଭୁଞ୍ଜଇ। ଇନ୍ଦ୍ରିୟ ପ୍ରୀତି ନିମିତ୍ତରେ କେବେ ହେ ଆହାର ନ କରେ। ନିବୃତ୍ତ ହୋଇ ସର୍ବଠାରେ ପରମ ଆନନ୍ଦେ ବିହରେ। ଦୁଃଖ ସୁଖରେ ସମତାର ହୃଦନ କରେ ଅହଙ୍କାର। ଗ୍ରୀଷ୍ମ ବରଷା ଶୀତ ବାତ ସକଳ ସହେ ସେ ଭରତ। ଦିଶଇ ମହାମଣି ସମ ଶରୀର ଅତି ସ୍ଥୂଳ ପୀନ। ଅତ୍ୟନ୍ତ ବ୍ରହ୍ମ ତେଜ ବହି ଜଡ଼ର ପ୍ରାୟ ସେ ଭ୍ରମଇ। ଆହାର ଆଦି ସର୍ବଠାରେ ସେ ଥାଇ ନିଗ୍ରହ ବ୍ୟଭାରେ। ତଥାପି ଶୁଣ ହେ ରାଜନ ତାହାର ନିଜ ଭ୍ରାତାଗଣ। କୃଷିର କ୍ଷଣ କାରଣରେ ନିଯୁକ୍ତ କରନ୍ତି ତାହାରେ। ଭାତୃବଚନ ଅନୁମତେ କୃଷିର ଖଇ ଯଥୋଚିତେ। ମୃଗ ବରାହଙ୍କୁ ନିବାରି ଥାଇ ସେ ନିରତେ ଆବୋରି। ଶୁଣ ହେ ଅଭିମନ୍ୟୁ ବଳା ଏମନ୍ତେ କେତେ ଦିନ ଗଲା। ଏମନ୍ତେ ସାବଧାନେ ଶୁଣ ବୃଷଳପତି ଯେ ରାଜନ। ଅତ୍ୟନ୍ତ ପୁତ୍ରକାମୀ ହୋଇ ଦେବୀଙ୍କି ମହାପଶୁ ସହି। ଶକ୍ତି ଭକ୍ତିରେ ଦୃଢ଼ ସେହି ଅନ୍ୟ ଦେବତା ନ ଜାଣଇ। ତାହାର ପ୍ରସାଦରୁ କରି ଅନେକ ସମ୍ପଦ ତାହାରି। ଗ୍ରାମ ଅନ୍ତରେ ଦେବୀ ବାସ ମଧୁମାଂସେ ବଢ଼େ ଯେ ତୋଷ। ଚଣ୍ଡୀର ସନ୍ତୋଷ କାରଣୀ ବିନାଶେ ନର ପଶୁ ଗଣେ। ରୁଧିର ମାଂସେ ତୋଷ ହୋଇ ନିତ୍ୟେ ଚଣ୍ଡିକା ବିହରଇ। ତାହାର ପୂଜା ଅନୁସରି ରାଜସେବକେ ପଶୁ ଧରି। ନର ପଶୁଏ ଯତ୍ନ କରି ରଖନ୍ତି ନିରତେ ପାହାରି। ଦଇବେ ଅଭିମନ୍ୟୁ ବଳା ସେ ନର ପଶୁ କେଣେ ଗଲା। ତାହାର ପଥ ଅନୁଚରେ ଧାଇଁଲେ ତାର ଅନୁଚରେ। ନିଶି ଅନ୍ଧାର ଘୋର ତମେ ଖୋଜନ୍ତି ନାନା ଦିଗ ଗ୍ରାମେ। ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ। ଗୃହକୁ କରନ୍ତେ ଗମନ ଦେଖିଲେ ବିପ୍ରର ନନ୍ଦନ। ଇତର ପ୍ରାୟ ତାକୁ ମଣି ଜଡ଼ର ପ୍ରଭାବ ନ ଜାଣି। ବନ୍ଧନ କରି ତତକ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ। ଚଣ୍ଡିକା ଗୃହେ ପ୍ରବେଶିଲେ ସ୍ୱାମୀଙ୍କି ସମର୍ପି ଯେ ଦେଲେ। ସୁଗନ୍ଧ ଶୀତଳ ଜଳରେ ସ୍ନାନ କରାଇ ବିଧିରେ। ଶୁଭ୍ର ନିର୍ମଳ ବସ୍ତ୍ର ଦେଲେ ନାନା ଭୂଷଣେ ସେ ମଣ୍ଡିଲେ। ବିବିଧ ସ୍ୱାଦୁ ଦ୍ରବ୍ୟମାନ ତାହାଙ୍କୁ କରାନ୍ତି ଭୋଜନ। ସୁଗନ୍ଧ ଚନ୍ଦନାଦି ଦେଲେ ମାଳାଏ କଣ୍ଠେ ଲମ୍ବାଇଲେ। ମୃଦଙ୍ଗ ଶଙ୍ଖ ଭୂରି ସ୍ୱନ ଆନନ୍ଦେ କରନ୍ତି ଗାୟନ। ଏମନ୍ତେ ନାନା ବିଧି ମତେ ସ୍ଥାପିଲେ ଦେବୀର ଅଗ୍ରତେ। ବୃଷଳପତି ଏ ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଧରି କରେ। ତାହାର ରୁଧିରକୁ ଦେଇ ଦେବୀ ସନ୍ତୋଷ ହେବା ପାଇଁ। ଏମନ୍ତେ ସୁର ହେ ରାଜନ ବୃଷଳେ ହୋଇ ମତି ଭ୍ରମ। ଧନ ସମ୍ପଦ ମଦେ କରି ତମ ଗୁଣଙ୍କୁ ଆଶ୍ରେ କରି। ଈଶ୍ୱର ଅଂଶକୁ ଯେ ଧରେ ହିଂସା କରନ୍ତି ସେ ତାହାରେ। ଦାରୁଣ କର୍ମ ତାହାଙ୍କର ପ୍ରତ୍ୟକ୍ଷେ ବ୍ରାହ୍ମଣ କୁମାର।
କୃଷ୍ଣର କଳାବନ୍ତ ଯେହି ତାହାଙ୍କୁ କଦର୍ଥନ୍ତି ନେଇ। ଯେ ସର୍ବଭୂତେ ସମଚିତ୍ତ ବିଷ୍ଣୁ ଜପଇ ଅବିରତ। ତାହାଙ୍କୁ ପଶୁରେ ବିଚାରି ନିକଟେ ହେଲା ଖଡ୍ଗ ଧରି। ଏବେ ହୋ ଶୁଣ ପରୀକ୍ଷିତ ବ୍ରାହ୍ମଣ ତେଜ ଅପ୍ରମିତ। ଜ୍ୱାଳା କରାଳ ଦୁର୍ବିସହ ତେଣୁ ସେ ଦଗ୍ଧ ଦେବୀ ଦେହ। ଭକ୍ତଙ୍କ ପ୍ରତି ହିଂସା ଦେଖି ଦେବୀ ମନରେ କୋପ ରଖି। ପ୍ରତିମା ପରିତ୍ୟାଗ କଲେ ଶୁକ୍ଳକୁ କୋଳରେ ଘେନିଲେ। ତତ୍କ୍ଷଣେ ଉଗ୍ର ମୂର୍ତ୍ତି ହୋଇ ଉଠିଲେ ଅତି ରୋଷ ବହି। ସେ ଦେବୀ ଚଣ୍ଡୀ ଭଦ୍ରକାଳୀ ଅତ୍ୟନ୍ତ କୋପେ ପରଜ୍ୱଳି। ଭ୍ରୁକଟି କୁଟିଳ ତାହାର ବଦନ ଦିଶେ ଭୟଙ୍କର। ଦନ୍ତ ଦିଶନ୍ତି ବିକରାଳ ଅରୁଣ ନୟନ ଯୁଗଳ। ଚଣ୍ଡାଟ ହାସ ଘୋର ସ୍ୱନ ପୂର୍ଣ୍ଣ ନୋହିଛି ଦେବୀ ମନ। ଧାଇଁଲେ ଅତି ଶୀଘ୍ରତରେ ପାପିଷ୍ଠ ମାନଙ୍କ ଉପରେ। ତାହାର ହସ୍ତୁ ଖଡ୍ଗ ଘେନି ଶୁଣ ହେ ନୃପ ଶିରୋମଣି। ଶାଣିତ ଅସି ତୀକ୍ଷ୍ଣ ଧାର ଛେଦିଲେ ତାହାଙ୍କର ଶିର। ପରମ ସନ୍ତୋଷକୁ ପାଇ ଆପଣା ଗଦ ସଙ୍ଗେ ଲଇ। ରୁଧିର ସୁରା କରି ପାନ ଭୋଳେ ହୋଇଲେ ମନେ ଛନ୍ନ। ଦେବୀର ଯେତେ ପାରିଷଦ ଆନନ୍ଦେ କରି ଗୀତ ନାଦ। ମସ୍ତକ ମାନ ହସ୍ତେ ଧରି ହରଷେ ବୁଲନ୍ତି ବିହରି। ଶୁଣ ରାଜନ ସାବଧାନେ ସେ ଯେ ବୃଷଳ ପାପୀମାନେ। ସାଧୁଙ୍କୁ କରି ପରାଭବ ଆପଣି ନାଶ ଗଲେ ସର୍ବ। ବିଷ୍ଣୁ ଭକତ ଯେତେ ନରେ ଦୟା ବହନ୍ତି ସର୍ବଠାରେ। ବଇର ହିଂସା ଦୂରେ ତେଜେ ସେ ପାଦ ପଦ୍ମ ହୃଦେ ଭଜି। ପରମହଂସ ଭାଗବତ ତାହାଙ୍କୁ ରଖନ୍ତି ଅଚ୍ୟୁତ। କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ପ୍ରଭୁ ପଦାରବିନ୍ଦ ତଳେ ମନ ମୋ ରହିବ ନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡଭରତ ଚରିତେ ନବମୋऽଧ୍ୟାୟ।